ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଓଡ଼ିଶାର ପର୍ବପର୍ବାଣୀ ଭିତରୁ ଚୈତ୍ର ପର୍ବ ପ୍ରମୁଖ ଅଟେ। ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ବୈଶାଖ ମାସ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚୈତି ପର୍ବ ପାଳନ ହୋଇଥାଏ। ପିଠାପଣା ନାଚ ଗୀତରେ ସମସ୍ତ ଏହି ପର୍ବକୁ ପାଳନ କରନ୍ତି। ଏହି ପର୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଘୋଡ଼ା ନାଚ। ତେବେ ଘୋଡ଼ା ନାଚ ଉପରେ ପୁରାଣରେ ବର୍ଣ୍ଣିତ ଅଛି କି ପ୍ରଭୁ ରାମଚନ୍ଦ୍ର ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ସୁରୁଜୁ ନଦୀ ପାର ହୋଇଥିଲେ। ଏହାର ପ୍ରତିବଦଳରେ ପ୍ରଭୁ ମତ୍ସ୍ୟଜୀବୀଙ୍କୁ ଏକ କାଠରେ ସୁସଜ୍ଜିତ ଘୋଡ଼ା ଦେଇଥିଲେ। ସେହି ଦିନଠାରୁ ଘୋଡ଼ାକୁ ସଜେଇ ମତ୍ସ୍ୟଜୀବୀମାନେ ନାଚ କରିଥାନ୍ତି। ଆହୁରି ବି ପୌରାଣିକ କଥା ଅଛି କି ଭାସୁଲି ଦେବୀଙ୍କ ସମ୍ମାନାର୍ଥେ ଏହି ପର୍ବ ପାଳନ କରାଯାଏ। ଭାସୁଲି ଦେବୀ ମତ୍ସ୍ୟଜୀବୀ ଜନଜାତିର ମୁଖ୍ୟ ଦେବତା ଅଟନ୍ତି। ଘୋଡ଼ା ମୁଣ୍ଡକୁ ଭାସୁଲି ଦେବୀଙ୍କ ମୁହଁ ବୋଲି ବିବେଚନା କରି ଏହି ଘୋଡ଼ା ନାଚ ପର୍ବ ପାଳନ ହୋଇଥାଏ। ତେଣୁ ଏ ଜାତିର ଦେବତାଙ୍କର ଆଶୀର୍ବାଦ ନେବା ପାଇଁ ଏହି ପର୍ବ ପାଳନ କରାଯାଏ। ଏହି ନୃତ୍ୟରେ ପୁରୁଷମାନଙ୍କୁ ରାଉତା ଏବଂ ମହିଳାମାନଙ୍କୁ ରାଉତାନୀ କୁହାଯାଏ। କଳା ଏବଂ ଧଳାର ଦୁଇଟି ଘୋଡ଼ା ବ୍ୟବହୃତ ହୁଏ। ଉପକୂଳ ଓଡ଼ିଶାରେ ଚୈତି ପର୍ବ ବେଶ ଧୁମ୍ଧାମରେ ପାଳନ କରାଯାଏ, ଆଉ ଘୋଡ଼ା ନାଚ ବି ପ୍ରସିଦ୍ଧ ଅଟେ। ଏହି ପର୍ବ ଦୀର୍ଘ ମାସେ ଧରି ଚାଲିଥାଏ। ଏହି ଘୋଡ଼ା ନାଚ ନୃତ୍ୟ ଶକ୍ତିର ଧର୍ମରେ ଗଭୀର ଭାବେ ଜଡ଼ିତ। କାଠ କିମ୍ବା ବାଉଁଶରେ ଏକ ଘୋଡ଼ା ସଦୃଶ କରି ଭଲ ଭାବେ ସଜା ହୋଇ ମଞ୍ଚରେ ପ୍ରଦର୍ଶନ କରାଯାଏ। ପୌରାଣିକ କାହାଣୀ, ଘଟଣା, ଧାର୍ମିକ କଥା ଏହି ଘୋଡ଼ା ନାଚ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଇଥାଏ। ବେଳେବେଳେ ରାଉତ ରାଉତାଣୀ ଅର୍ଥାତ୍ ନାଚ କରୁଥିବା ଦମ୍ପତି ପ୍ରଶ୍ନ ଉତ୍ତର ଆକାରରେ ଚତୁରତାର ସହ ଯୁଦ୍ଧ କରନ୍ତି, ଯାହାକି ଖୁବ୍ ମନୋରଞ୍ଜନ କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।